ଦେଶ ପାଳୁଛି ସ୍ୱାଧୀନତାର ଅମୃତ ମହୋତ୍ସବ। ମାନେ ଆମ ସ୍ୱାଧୀନତା ଏବେ 75 ବର୍ଷରେ। ଆମ ରାଜ୍ୟରେ ଏମିତି ଜିଲ୍ଲା ନାହିଁ ଯୋଉଠି ସଂଗ୍ରାମର କାହାଣୀ ନାହିଁ। ଆମେ ଲଢ଼ିଥିଲୁ ବ୍ରିଟିଶ ବିରୋଧରେ, ପ୍ରଥମ ସଶସ୍ତ୍ର ସଂଗଠିତ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ। ଝାରସୁଗୁଡ଼ାର ଖିଣ୍ଡା, ବରଗଡ଼ର ଘେଜ, ଇରମ ଇଞ୍ଚୁଡ଼ି, ମାଥିଲି, ଭୁବନ ନଈଘାଟ, ପ୍ରଜାମଣ୍ଡଳ ଆନ୍ଦୋଳନର ଲେଲିହାନ ଶିଖା, ବଳିଦାନ ଉପରେ ଛିଡ଼ା ହୋଇଛି ଆମ ସ୍ୱାଧୀନ ଗଣତନ୍ତ୍ର। ଆସନ୍ତୁ ଜାଣିବା ଆମ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅମୃତ ସନ୍ଦେଶ।